ଏମିତି ଅନେକ ହସ୍ପିଟାଲ ଅଛି ଯେଉଁଠି ଜଣେ ବି ଡାକ୍ତର ନାହାନ୍ତି, ଆପଣଙ୍କ ଯାହା ହଉ ଜଣେ ଡକ୍ଟର ଅଛନ୍ତି ବୋଲି ଆପଣ କହୁଛନ୍ତି ପିଏସ୍ସିରେ, କିନ୍ତୁ ଆମେ ଆଜି ଆଲୋଚନା କରୁଛେ ଭିତ୍ତିଭୂମି କଥା। ସେଇ ଭିତ୍ତିଭୂମିରେ ମଧ୍ୟ ଡାକ୍ତରଙ୍କ କଥା ଆସୁଛି, ଫାର୍ମାସିଷ୍ଟ କଥା ଆସୁଛି, ପାରାମେଡ଼ିକାଲ ଷ୍ଟାଫ୍ କଥା ଆସୁଛି। ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି ବିରଞ୍ଜୀବାବୁ। ଏଇଠି ଆମେ ଗୋଟିଏ ଚିତ୍ର ଦେଖେଇଲୁ, ଅନେକ ଚିତ୍ର ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେଖେଇବି। ଦଣ୍ଡାମୁଣ୍ଡା ପିଏସ୍ସି ଆପଣ ଦେଖିଲେ, ଯେଉଁଠି ସ୍ୱାସ୍ଥ୍ୟ କର୍ମଚାରୀଟିଏ ନିଜ ଜୀବନକୁ ଭୟ କରିକି ହେଲମେଟ୍ ଲଗେଇ ବସିଛି। ଦୁଇ ଦିନ ତଳେ ସେଇଠି ଅଘଟଣ ଘଟିଥିଲା, ଜଣେ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଯଦି ଏମିତି ଚିତ୍ର ହେବ ସ୍ୱାସ୍ଥ୍ୟ ସେବାର, ତାହେଲେ ଆମେ ବିଶ୍ୱସ୍ତରୀୟ ବୋଲି ଯେଉଁ ବାହାବା ନେଉଛେ, ଯେଉଁ ପ୍ରଚାର କରୁଛେ, ବିଜ୍ଞାପନ ଦେଉଛେ, ବଡ଼ ବଡ଼ ହୋର୍ଡ଼ିଂ ଲଗାଉଛେ, ଆମେ ୱାର୍ଲ୍ଡ କ୍ଲାସ୍ ହସ୍ପିଟାଲ କରିଛୁ ଓଡ଼ିଶାରେ, ବଡ଼ ବଡ଼ ହସ୍ପିଟାଲ ତିଆରି ହୋଇଛି ସତ, ଆପଣ ଦେଖିଥିବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 6 ମହଲା 7 ମହଲା, କିନ୍ତୁ ଇଏ କ'ଣ ପାଇଁ? ଏଥିରେ ତ ରୋଗୀଙ୍କ ସେବାରେ ଯଦି ନ ଆସିବ ଏସବୁ କାମ, ତାହେଲେ ଏ ସ୍ୱାସ୍ଥ୍ୟ ସେବାର ଇଏ ବାହାଦୁରୀ କ'ଣ ପାଇଁ? ବିରଞ୍ଚି ବାବୁ, ହଁ ଶାନ୍ତି ବାବୁ, ଆପଣ ଅନେକ ଗୁଡ଼ିଏ ତଥ୍ୟ ୟା ପୂର୍ବରୁ ପ୍ରଥମେ ଦେଇସାରିଛନ୍ତି, ତେଣୁ ମୁଁ ସେ ତଥ୍ୟକୁ ଦୋହେଇବା ପାଇଁ ଚାହେଁନି। କିନ୍ତୁ ତାପରେ ଆଉ ଗୋଟେ କଥା ମଧ୍ୟ ମୁଁ କହିଦେବା ପାଇଁ ଚାହେଁ, ଯେ ଇଏ ଗୋଟିଏ ଘଟଣା ନୁହଁ, ଅନେକ ଘଟଣା ପ୍ରତିଦିନ ଘଟୁଛି। କୋଉ ଜାଗାରେ ଫ୍ୟାନ୍ ଖସି ପଡୁଛି ତଳକୁ ରୋଗୀ ଶୋଇଥିବା ଜାଗାରେ, ଏବଂ ସବୁଠାରୁ ସାଂଘାତିକ କଥା ହେଉଛି ଚିକିତ୍ସା ବିଭାଗରେ ଡାକ୍ତର ମଧ୍ୟ ନକଲି ଚିକିତ୍ସା କରୁଛନ୍ତି। ନକଲି ଡାକ୍ତର ଓଡ଼ିଶା ପରି ରାଜ୍ୟରେ ଆଜି ମଧ୍ୟ ସରକାରୀ ଚାକିରି ଭିତରେ ଅଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ସେଇଥିରୁ କୋଉ ପ୍ରକାର ପରିସ୍ଥିତି ହବ ରୋଗୀଙ୍କର, ଏଇଥିରୁ ଆମେ ଜାଣିପାରିବା। ଏବଂ ଦ୍ୱିତୀୟ କଥା ଆସିଲା ଯେ ଆଜି ସରକାରଙ୍କ ତରଫରୁ ଯେଉଁ ମେଡିସିନ ବି ଦିଆଯାଉଛି, ସେ ମେଡିସିନ କି ଯଦି ଖାଉଛୁ ଏତେ ନିମ୍ନମାନର, ତାକୁ ଯଦି କିଏ ଖାଉଛି ରୋଗୀ, ତାହା ମଧ୍ୟ ରୋଗ ଭଲ ହେଉନାହିଁ। ଅନେକ ଜାଗାରେ ଆମେ ମଧ୍ୟ ଏ ଭିତରେ ଅନେକ ମିଡିଆରେ ଆସିସାରିଛି, କୌଣସି ଜାଗାରେ ସ୍ୱିପର ଇଞ୍ଜେକ୍ସନ ଦଉଛି, ତ କୋଉ ଜାଗାରେ ଯିଏ ମେଡିକାଲ ଆଟେଣ୍ଡାଣ୍ଟ ଅଛି, ଆଟେଣ୍ଡାଣ୍ଟ ରୋଗୀକି ଦେଖୁଛି। ଇଏ ହଉଛି ଆଜି ଦିନର ପରିସ୍ଥିତି। ଆପଣ ତ କମ୍ ସେ କମ୍ ଖପରା ଖୋଲ କଥା କହିଲେ, ଆଉ ଟିକେ ଯଦି ଉପାନ୍ତ ଅଞ୍ଚଳକୁ ପଳେଇବା, ମାଲକାନଗିରିର ସେ କଟକ ଅଞ୍ଚଳ ହଉ, ଅଣ୍ଡ୍ରାହାଲ ବଢୁରାଲ ଅଞ୍ଚଳ ହଉ, କିମ୍ବା ଏ ଅଞ୍ଚଳରେ ଡାକ୍ତର ବର୍ଷ ବର୍ଷ ଧରିକିରି ଯାଆନ୍ତି ନାହିଁ, ଡାକ୍ତର ସେମାନେ କ'ଣ ଦେଖନ୍ତି ନାହିଁ, ଘରେ ଥିଲେ ଖାଲି ଗୋଟେ ନାଁକୁ ସାଇନ୍ ବୋର୍ଡ ଲାଗିକିରି ଅନେକ ଜାଗାରେ ମଧ୍ୟ ଅଛି, ତେଣୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅଛି। ଏ କାରଣରୁ ଆଜି ଓଡ଼ିଶା ସରକାର ଯେଉଁ କହୁଛନ୍ତି ଯେ ଆମେ 5T ପ୍ରଥମ ଟି ହିସାବରେ ନେଇଥିଲେ ତାଙ୍କୁ, ମାନେ ମେଡିକାଲକୁ ସବୁ ସ୍ୱାସ୍ଥ୍ୟ ବିଭାଗକୁ 5T ପ୍ରଥମେ ସେ ଯୋଡ଼ିଥିଲେ, ଆଜି ସ୍ୱାସ୍ଥ୍ୟ ବିଭାଗର ଇଏ ହେଉଛି ଜ୍ୱଳନ୍ତ ଚିତ୍ର।